ଚାଷ ଆମର ମେନଲି ଭେଣ୍ଡି ଟମାଟୋ ବାଇଗଣ ଏସବୁ ଚାଷ ହୁଏ ଆଉ ବଗିଚା କହିଲେ ଅମୃତଭଣ୍ଡା ଆମ୍ବ ଲେମ୍ବୁ ଏସବୁ କରୁଛୁ ଚାଷ ଆମର ମ୍ୟାକ୍ସିମମ୍ 4-5 ଏକର ଖଣ୍ଡେ ହବ ଦେଖନ୍ତୁ ଯଦି ଆମେ ଟର୍ମ ହିସାବରେ ଯଦି ଆମେ ଭେଣ୍ଡି ଚାଷ କି ବାଇଗଣ ଚାଷ କି ଟମାଟୋ ଚାଷ କରୁଛୁ ସେଇଟା ମିନିମମ୍ 3-4 ମାସ ଲାଗିଯାଉଛି ସେଇଟା କଲା ପରେ ସେଇଟା ଅମଳ ହେଇସାରିଲା ପରେ ସେଇଟା ପୁଣି ହଳ କରିକି ଅଲଗା ଭେରାଇଟି ଲଗା ହେଉଛି ଏଠି ହଁ ଏଇଟା ଗୋଟେ ଭେରାଇଟି ଅଟେ ରେଡ୍ ଲେଡ଼ି ଭେରାଇଟି ଏଇଟା 6 ମାସ ଖଣ୍ଡେ ଅମଳ ଦେବ ତାପରେ ସରିଯିବ ସରିଲା ପରେ ଏଇଟା ପୁଣି ଚାଷ ହଳ କରିକି ଫିର ଅଲଗା ଲଗା ହେବ ଏଠି ଅନଲାଇନ୍ରେ ମଗାଉ ସେମିତି ତ ଦେଖନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ଲଗେଇଲେ ଭଲ ଇଏ ହୁଏ ପ୍ରଡକ୍ସନ୍ ଭଲ ଦିଏ ଚାଷ କରିପାରିବା ଦେଖନ୍ତୁ ଏଇଟା ପ୍ରାୟ ପ୍ରାୟ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାନେ ଓଡ଼ିଶାର କେନ୍ଦୁଝର ସୁନ୍ଦରଗଡ଼ ବାଲେଶ୍ୱର ଢେଙ୍କାନାଳ ପ୍ରାୟ ସବୁ ଜାଗାରେ ଏଇଟା କ୍ଲାଇମେଟ୍ ପାଇଁ ସୁଟେବୁଲ୍ ଅଟେ ପ୍ରତିରୋଧକ ଔଷଧ ଅଛି ସେଇଟା ଆମେ ସ୍ପ୍ରେ ମାଧ୍ୟମରେ ସେଇଟା ଇଏ କରୁ ଯେମିତିକି ଗୋଟେ ଏଇଟା ଯେଉଁ ଦିଶୁଛି ଏଇଟା ୟେଲୋ କଲର୍ ହେଇଯାଉଛି ପତ୍ର ଗୁଡ଼ା ତାର ପାଇଁ ବି ଔଷଧ ଅଛି ତା ସ୍ପ୍ରେ କଲା ପରେ ସେଇଟା ଠିକ୍ ହେଇଯାଏ ଯତ୍ନ ଏମିତି ଏବେ ଯେମିତିକି ଏଠି ଘାସ ପତ୍ର ସବୁ ବାହାରି ଯାଇଛି ଏଇଟା ପାୱାର ଟିଲର ମାଧ୍ୟମରେ ହଳ କରିକି ଘାସକୁ ଦମନ କରିବାକୁ ପଡ଼ିବ ତାପରେ ସାର ଦେଇକରି ଖତ ଗୋବର ଖତ ଦେଇକରି ଆଉ ମାଟିକୁ ହାଲକା କରିବାକୁ ପଡ଼ିବ ତାହେଲେ ଗଛଟା ଟିକେ ହୃଷ୍ଟପୃଷ୍ଟ ହେବ ମାର୍କେଟ ଆମର ଲୋକାଲ ମାର୍କେଟ ଏଠି ରାଉରକେଲାରେ ଅଛି ରାଉରକେଲା ମାର୍କେଟରେ ହିଁ ଆମେ ଡିପେଣ୍ଡ ହଁ ଆମର ଇଚ୍ଛା ଅନୁସାରେ ତ ରେଟ୍ ମିଳୁନି କିନ୍ତୁ ମାର୍କେଟର ଯାହା ଡିମାଣ୍ଡ ହିସାବରେ ଆମେ ସେଇ ହିସାବରେ ସେଲିଂ କରୁ ମିଳୁଛି ହଁ ଅଛି ଭାଇ ଟ୍ରେନିଂ ଦିଅନ୍ତି ମଝି ମଝିରେ ଆମକୁ ଡାକନ୍ତି ଟ୍ରେନିଂରେ ଆମେ ଯାଉ ସେତିକିବେଳେ ସେମାନେ ଟ୍ରେନିଂ ଦେଇକରି ବୁଝାନ୍ତି କେମିତି କ'ଣ ଚାଷ କଲେ କେମିତି ହେବ କ'ଣ ହେବ ସବୁ ବିଷୟରେ ସେମାନେ ଆମକୁ ଜଣାନ୍ତି ପାଇବେ ଏକଦମ ସୁନିଶ୍ଚିତ ପାଇବେ କିସମ ଦେଖନ୍ତୁ ଏଠି ଆମର ମୁଁ ଯେଉଁ ବାଗାନ କରିଛି ଏଠି ଆମର ଲେଙ୍ଗଡ଼ା ଅମ୍ରପଲ୍ଲି ଆଉ ଦଶରୀ ହେମସାଗର ଆଉ ଆଲଫାନ୍ସୁ ଯେଉଁ ଭେରାଇଟିଟା ଅଛି ଆକ୍ଚୁଆଲି ସେଇଟା ଓରିଜିନାଲ ଆଲଫାନ୍ସୁ ନୁହେଁ କିନ୍ତୁ ହର୍ଟିକଲଚର ବାଲା ଆମକୁ ଆଲଫାନ୍ସୁ ବୋଲି ଦେଇଛନ୍ତି କିନ୍ତୁ ସେଇଟା ଏବେ ମାର୍କେଟରେ ଏତେ ଡିମାଣ୍ଡ ନାହିଁ ଭଲ ଡିମାଣ୍ଡ ହେଉଛି ଦଶରୀ ହେମସାଗର ଆଉ ଅମ୍ରପଲ୍ଲି ମଲ୍ଲିକା ଏଇଗୁଡ଼ାର ଟିକେ ଡିମାଣ୍ଡ ରହୁଛି ମାର୍କେଟରେ ଫଳ ଆମର ରହୁଛି 2 ମାସ କଣ୍ଟିନ୍ୟୁ ଆମକୁ ବିକିବା ପାଇଁ ସମୟ ଲାଗିଯାଉଛି ବଜାର ଏଠି ରାଉରକେଲା VSS ମାର୍କେଟରେ ଆମେ ସେଲ୍ କରିଦେଉଛୁ ଆଉ ଯେଉଁଗୁଡ଼ା ରହିଯାଉଛି ସେଇଟା କୋଲ୍ଡ ଷ୍ଟୋର୍ ଅଛି ସେଠି ବି କିଛି ରଖିଦେଉଛୁ ଲୋକାଲରେ ହିଁ ଆମେ ରିଟେଲରେ ସବୁ ସେଲ୍ କରିଦେଉଛୁ ଆଲଫାନ୍ସୁ ଆମ୍ବ ଆକ୍ଚୁଆଲି ସେଇଟା କହିଲି ଯେମିତି ଏଇଟା ଆଲଫାନ୍ସୁ ଯେଉଁ କହିଛନ୍ତି କିନ୍ତୁ ସେଇଟା ଓରିଜିନାଲ ଆଲଫାନ୍ସୁ ନୁହେଁ ଆମେ ଯେତେବେଳେ ମାର୍କେଟକୁ ନେଉ ସେ ଭେରାଇଟିକୁ ବିକିବା ପାଇଁ ଆଉ କଷ୍ଟମର ପଚାରନ୍ତି ଆମକୁ ଏଇଟା କି ଭେରାଇଟିର ଆମ୍ବ ତ ଆମେ କହୁ ସେଇଟା ଆଲଫାନ୍ସୁ ତ କଷ୍ଟମର ମାନେ ହସି ଦିଅନ୍ତି କହନ୍ତି କି ନାଇଁ ନାଇଁ ଏଇଟା ଓରିଜିନାଲ ଆଲଫାନ୍ସୁ ନୁହଁ ଓରିଜିନାଲ ଯେଉଁ ଆଲଫାନ୍ସୁ ତାର ରେଟ୍ ବହୁତ ହାଇ ଅଛି ବୋଲି କହନ୍ତି କିନ୍ତୁ ଆମେ କହୁ କି ସାର୍ ଦେଖନ୍ତୁ ଆମକୁ ହର୍ଟିକଲଚର ବାଲା ଯେମିତି କହିଛନ୍ତି ଆମେ ସେଇ ହିସାବରେ ଆପଣଙ୍କୁ ଭେରାଇଟିର ନାଁ କହୁଛୁ ସେଇ 40-50 ଟଙ୍କା ମ୍ୟାକ୍ସିମମ୍ 70 ଟଙ୍କା ଖଣ୍ଡେ ଯାଏ ତାଠୁ ଉପରେ ଆଉ ଯାଏ ଆମର ମୋର ନିଜଟା ପାଖାପାଖି 2 ଏକର ପାଖାପାଖି ହେବ 300 ଖଣ୍ଡେ ଗଛ ଅଛି ଆଗ ସେମିତି ଡିଷ୍ଟାନ୍ସକୁ ଦେଖିବାକୁ ଗଲେ 25 ଫୁଟ୍ ବାଇ 25 ଫୁଟ୍ରେ ଲଗା ହେଇଛି ଗଛ ଏବେ ମୋର ପାଖାପାଖି 15 ବର୍ଷ ହେଇଗଲାଣି ଗଛଟା ବହୁତ ବଡ଼ ବଡ଼ ହେଇଗଲା ଆଉ ଡାଳ ସବୁ ପ୍ରାୟ ସଟି ଆସିଲାଣି ଆଉ ଏଇଟା ଏଇ ବଗିଚାର ଯେଉଁ ଦେଖୁଛନ୍ତି ଏଇଟା 9-10 ବର୍ଷ ଖଣ୍ଡେ ହେଉଛି ଏଇଟା ଛୋଟ ଛୋଟ ଅଛି ଆଉ ତଳ ବଗିଚାଟା ବଡ଼ ବଡ଼ ଗଛ ଅଛି ସେଠି ଏଇଟା ଭର୍ମି କମ୍ପୋଷ୍ଟ କରାହେଇଛି ଆମେ କରିଛୁ ଏଇଟା ହର୍ଟିକଲଚର ବାଲା ଆମକୁ ଦେଇଛନ୍ତି
ଏଥିରେ ଗୋବର ପକେଇକି ଆମେ ଏଠି ଜିଆ ଛାଡ଼ୁଛୁ, ସେ ଜିଆ ମାଧ୍ୟମରେ ସେଟା ଭର୍ମି କମ୍ପୋଷ୍ଟ ତିଆରି ହେଉଛି, ଆଉ ସେ ଯେତେବେଳେ ରେଡ଼ି ହେଇଯାଉଛି ସେତେବେଳେ ସେ ଖତକୁ ଆମେ ଯେକୌଣସି ଚାଷରେ ଭେଣ୍ଡି, ଲଙ୍କା, ବାଇଗଣ, କଖାରୁ ଏମିତି ସବୁ ଗଛ ମୂଳେ ଦେଉଛୁ, ସେତେବେଳେ ସେ ଗଛର ହୃଷ୍ଟପୃଷ୍ଟ ଅଧିକା ରହୁଛି, ଅମଳ ବି ଅଧିକା ହେଉଛି, ଆଉ ଜୈବିକ ସାର ଦେଇକରି ଯେଉଁ ଇଏ କଲେ ତାର ଭଲ ଟେଷ୍ଟ ବି ରହୁଛି ଆଉ ମାର୍କେଟରେ ଡିମାଣ୍ଡ ବି ଭଲ ରହୁଛି, ସେଇଥିପାଇଁ ଆମେ ସବୁବେଳେ ଏବେ ଜୈବିକ ସାରରେ ହିଁ ଅମଳ କରୁ। ଦେଖନ୍ତୁ ଏଇଟା ଯେଉଁ କେମିକାଲ ସାର ଯେଉଁ ଆସୁଛି ଆମର ସେଗୁଡ଼ା ଟିକେ ମହଙ୍ଗା, ବହୁତ କଷ୍ଟଲି ପଡ଼ିଯାଉଛି ଆମକୁ, ଆଉ ଜୈବିକ ସାରଟା କମ୍ ଇଏରେ ମିଳିଯାଉଛି ଆଉ ଶସ୍ତାରେ ହେଉଛି ଆଉ ଭଲ ଇଏ ଦେଉଛି, ଆଉ ଜମିଟା ଯେତେବେଳେ ଆମେ କେମିକାଲ ସାର ୟୁଜ୍ କରୁଛୁ ଜମି ବି ଖରାପ ହେଇଯାଉଛି ଦିନକୁ ଦିନ ସେ ତାର ଅମଳର କ୍ଷମତା କମିଯାଉଛି, ଯଦ୍ୱାରା କି ଆମେ ଏଇଟା ଜୈବିକ ଖତକୁ ଆମେ ଇଏ କଲୁ, ଅପଣାଇଲୁ, ଆଉ ଏବେ ଜୈବିକ ସାରରେ ହିଁ ଚାଷ କରାହେଉଛି।